ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ ପରଦେଶୀକୁ ବାନ୍ଧି ପାରିବୁନି ପରଦେଶୀକୁ ବାନ୍ଧି ପାରିବୁ ଜାଳ ଏକାଥରେ ପକେଇବା ଲେଟର ବାହାରିବ କି ଏ ତ ଗୁଟ ଗୁଟ ବାହାରିବ ଜାଳ ଦେ ଏଥର ବହୁତ ଜଣ ତାଙ୍କର ବାଟା ଭୋଗ ନାହିଁ କାଟିଆ ସେତେବେଳେ ସବୁ ଆସୁଥିଲେ ନାଗି ପଡ଼ିଲେ ଫଟାଫଟ
ଲବେ ଏଇଟା ଆଣିଛି ଦି ଆସିଲେ ଖାରି ପାରିବନି ଚୋଟ ହବନି। ଆମଟା ନା ହଁ ଆମଟା ନା ଆମର ନାହିଁ କି ସରିଗଲାଣି ପରା ଦେମି ପୁରୀ ଜଳୁନି କି ନାଇଁ ଦିଟା ମତେ ସରିଗଲାଣି। ଧୂପ ନଗେଇ ଦେଇଛି କେତେ ନଗେଇ ଦବ